ସ୍କୁଲ ପରେ ଆଜିଠୁ ଖୋଲିଲା ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଦୀର୍ଘ 9 ମାସର ବ୍ୟବଧାନ ପରେ ଶ୍ରେଣୀଗୃହରେ ପାଠ ପଢ଼ାକୁ ନେଇ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କରୋନା ଗାଇଡଲାଇନ୍ ସହ ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଠପଢ଼ା କରାଯାଇଥିଲା। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁଠି ସମସ୍ତ ପିଲାଙ୍କ ମୁହଁରେ ହସ ଥିଲା। ଶ୍ରେଣୀଗୃହରେ ସାମାଜିକ ଦୂରତା ରକ୍ଷା ସହ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀଙ୍କ କ୍ୟାମ୍ପସ ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। କଲେଜ ଖୋଲିବାର ପ୍ରଥମ ଦିନରେ ସ୍ଥିତି ପରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ରାଜଧାନୀ କଲେଜ ଗସ୍ତ କରିବା ସହ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କର ଗାଇଡଲାଇନ୍କୁ ଅନୁପାଳନ କରି ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଅନ୍ଲାଇନ୍ ତୁଳନାରେ ଅଫ୍ଲାଇନ୍ କ୍ଲାସ୍କୁ ପିଲାମାନଙ୍କୁ ଆବଶ୍ୟକ ଥିବା କହିଛନ୍ତି ଛାତ୍ରୀ। ଘରେ ରହିଥିଲୁ ତ ମାନେ ପଢ଼ାପଢ଼ି ତ ପୁରାପୁରି ଜିରୋ ହୋଇଯାଇଥିଲା। ଯାହା ଅନ୍ଲାଇନ୍ କ୍ଲାସ୍ ହେଉଥିଲା ସିଏ ବି ମାନେ ପିଲାଙ୍କର ପ୍ରାୟ ନେଟୱାର୍କ ଇସ୍ୟୁ ରହୁଥିଲା, ତ ଠିକ୍ସେ ପ୍ରପର୍ଲି ହୋଇପାରୁନଥିଲା। ତ ଏବେ ଆଶା କରୁଛି ସେଫ୍ଲି ସବୁ କେମିତି ପଢ଼ାପଢ଼ି ହେଉ, କାହିଁକିନା ଫାଇନାଲ୍ ଇୟର୍ ଯେହେତୁ, ତ ଟିକେ ଆମର ଇଏ ବି ରହୁଛି, ଏକ୍ଜାମ୍କୁ ନେଇକି ଟେନସନ୍ ବି ରହୁଛି। ଏଇଟା ତ ଆମ ସେଫ୍ଟି ପାଇଁ କରାହେଇଛି, ତ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେପ୍ ନେଇଛନ୍ତି ସେଇଟା ବି ଠିକ୍ ଅଛି, ଆଣ୍ଡ ପିଲାମାନେ ବି ସବୁ ଆୱେର୍ ରହିବା ଦରକାର। ଦେଖନ୍ତୁ, ଦୀର୍ଘ 9 ମାସ ପରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଏବଂ ସ୍କୁଲ ଏବଂ ପ୍ଲସ୍ ଟୁ କଲେଜ ବି ଖୋଲିଯାଇଛି। ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହେଉ ଏଦିନ ପରେ ଖୋଲିବାର ସୁଯୋଗ ମିଳିଲା। 9 ମାସ ଭିତରେ ସବୁ ପିଲା ଅନଲାଇନ୍ ପାଠ୍ୟକ୍ରମର ସୁଯୋଗ ପାଇନାହାନ୍ତି, ତେଣୁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଧ୍ୟାପକ ଅଧ୍ୟାପିକମାନଙ୍କ ପାଇଁ ଯେ ଏହି ସମୟ ଭିତରେ ଆମେ ପାଠ୍ୟକ୍ରମ ସାରିବୁ ଏବଂ ପିଲାଙ୍କର ଯେଉଁ ମାନସିକ ଚାପ ଅଛି ତାକୁ ଦୂର କରିବୁ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ କରିବୁ। ରାଜଧାନୀ କଲେଜକୁ ଆସିଥିଲି ପରିଦର୍ଶନରେ, ଦେଖିଲି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ବସାଯାଉଛି ଏବଂ ମାସ୍କ ମଧ୍ୟ ସମସ୍ତେ ପିନ୍ଧୁଛନ୍ତି। ଏବଂ ପିଲାମାନଙ୍କୁ ଯେତେବେଳେ ପଚାରିଲୁ ସେମାନଙ୍କର ଅନଲାଇନ୍ରେ କିଛି କୋର୍ସ ସରିଛି ବୋଲି କହିଲେ, ଏବଂ ଯେହେତୁ ମାର୍ଚ୍ଚ 16ରେ ତାଙ୍କର 5th semester ହେବ, ସେଇଥିପାଇଁ ଆଉ ଯାହା କୋର୍ସ ବାକି ଅଛି ତାକୁ ପଢ଼ାଯାଉଛି, ରିଭିଜନ୍ ମଧ୍ୟ କରାଯାଉଛି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ଼ ବୋଲି କହିଲେ। ଦେଖନ୍ତୁ, ଯାହା ଆମର ଗାଇଡ଼ଲାଇନ୍ ଅଛି କୋଭିଡ଼ ଗାଇଡ଼ଲାଇନ୍, ସେହି ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ସେହିପରି କଟକରେ ମଧ୍ୟ ଆରମ୍ଭ ହୋଇଛି କଲେଜ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଅନେକ ଛାତ୍ରଛାତ୍ରୀ ଆସିଥିବା ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟର ପ୍ରବେଶ ସ୍ଥାନରେ ସମସ୍ତ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ କରାଯିବା ସହିତ ଥର୍ମାଲ ସ୍କ୍ରାନିଂ କରାଯାଉଥିବା ଦେଖିବାକୁ ମିଳିଛି। ଏପରିକି କ୍ଲାସରୁମ୍କୁ ପ୍ରବେଶ ସମୟରେ ମଧ୍ୟ ସବୁଠି ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ହ୍ୟାଣ୍ଡ ସାନିଟାଇଜ ବ୍ୟବସ୍ଥା ରଖାଯାଇଛି। ପ୍ରତ୍ୟେକ କ୍ଲାସରୁମ୍ରେ 15ରୁ 20 ଜଣ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ତେବେ ଦୀର୍ଘ ମାସ ପରେ ପୁଣି କଲେଜ କ୍ୟାମ୍ପସକୁ ଫେରିଥିବାରୁ ଅଧ୍ୟାପକ ଓ ଅଧ୍ୟାପିକାଙ୍କଠାରୁ ଛାତ୍ରଛାତ୍ରୀଙ୍କ ଯାଏ ସମସ୍ତେ ଖୁସି ଜାହିର କରିଛନ୍ତି। ବହୁତ ମିସ୍ କରିଥିଲୁ, 9 ମାସ ହେଲା କଲେଜ ଆସିନୁ, ସାର୍ମାନଙ୍କ ସହିତ ଦେଖା ନାହିଁ, ଇଣ୍ଟରାକ୍ସନ୍ ନାହିଁ, ପିଲାମାନଙ୍କ ସହିତ ବି କିଛି ଇଣ୍ଟରାକ୍ସନ୍ ନାହିଁ। ଏବେ ଫାଷ୍ଟ ହେଲା ଆମେ ଅନଲାଇନ୍ରେ ତ ସାର୍ମାନେ ବହୁତ କୋପରେଟିଭ୍ କରିଥିଲେ, ମ୍ୟାଟେରିଆଲ୍ ବି ପହଞ୍ଚେଇଥିଲେ, ଏବେ ଖାଲି ସେ ପ୍ରାକ୍ଟିକାଲ୍ ପାଇଁ ଷ୍ଟ୍ରେସ୍ ଅଧିକ ଦେବୁ, ଆଉ କ୍ଲାସ୍ ବି ଡାଉଟ୍ ଥିବ କ୍ଲିୟର୍ କରିବ, ସାର୍ମାନେ କୋପରେଟ୍ କରିବେ ଆମ ସହିତ। ଆଜି ବହୁତ ଖୁସି ଲାଗୁଛି ପିଲାଙ୍କୁ ଦେଖି, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆମେ ବହୁତ ମିସ୍ କରୁଥିଲୁ, କ୍ଲାସରୁମ୍କୁ ବହୁତ ମିସ୍ କରୁଥିଲୁ, ଆଉ ଚେଷ୍ଟା କରୁଥିଲୁ କେମିତି ଅନଲାଇନ୍ ପିଲାମାନଙ୍କୁ ଠିକ୍ସେ ସବୁ ପିଲାଙ୍କ ପାଖରେ ମେଟେରିଆଲ୍ ପହଞ୍ଚିପାରୁ ଆଉ ସମସ୍ତେ କ୍ଲାସ୍ଟାକୁ ଠିକ୍ସେ ଆଟେଣ୍ଡ କରନ୍ତୁ, ଅନଲାଇନ୍ କ୍ଲାସ୍କୁ କରିପାରନ୍ତୁ। ଆମେ ଭାବୁଛୁ ପ୍ରାକ୍ଟିକାଲ୍ ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେବୁ, ଆଉ ପ୍ରାକ୍ଟିକାଲ୍ କ୍ଲାସ୍ ଗୁଡ଼ା ଏଭ୍ରି ଡେ ଆମେ ରଖିଛୁ, ତେଣୁ ପିଲାମାନେ ଯେମିତି ପ୍ରାକ୍ଟିକାଲ୍ କ୍ଲାସ୍କୁ ଠିକ୍ସେ କରିପାରିବେ ସେଥିପାଇଁ ଆମେ ଗୁରୁତ୍ୱ ଦେବୁ। ତେବେ ପୂର୍ବରୁ ସ୍କୁଲ୍ ପରେ ଆଜି ଖୋଲିଛି ବିଶ୍ୱବିଦ୍ୟାଳୟ, ଯାହା ଛାତ୍ରଛାତ୍ରୀଙ୍କ ମନରେ ଆଣିଦେଇଛି ଅନେକ ଉତ୍ସାହ। ସେପଟେ କଲେଜରେ ଉପସ୍ଥାନ 50%ରୁ ଅଧିକ ରହିଥିବା ବେଳେ ଧୀରେ ଧୀରେ ବଢ଼ିବ ବୋଲି ଆଶା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସତରୂପା ସାମନ୍ତରାୟ ଓ କଟକରୁ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।